कले नारी माने होइबे सुखी सबुदिने शंखा सिंदूर वज्र हेब कोଳରେ शिशु खेलुथिब सौभाग्यवती धनवती
ଅନ୍ତିମ ଆହୁତି କାଳରେ ଦିଶିଲେ ଯତ୍ୟମ୍ ଅନଳରେ। ଅପୂର୍ବ ଜ୍ୟୋତିର୍ମୟୀ ଦେବୀ ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ହେ ତୁମ ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟା ରତ୍ନ, ପୁତ୍ରକୁ ନ କରିବ ମନ। ଶତପୁତ୍ରର ସୁଖ ସିରି ସେ କନ୍ୟା ଏକ ଦେବ ଭରି। ଚକିତେ ସର୍ବେ ଚାହିଁଥିଲେ, ସାବିତ୍ରୀ ଅନ୍ତର୍ଧାନ ହେଲେ। ଯଜ୍ଞରେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଫେରି। ସପନେ ଦେଖିଥିଲେ ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞ ସାରେ ଯାହା, ଅସତ୍ୟ କେ କହିବ ତାହା। ଯାଇଛି ଅଳ୍ପ ଦିନ ବିତି, ରାଣୀ ଯେ ହୋଇଲେ ରଜବତୀ। ରାଜାଙ୍କୁ ଚାହିଁ ଦେଲେ ହସି, ପ୍ରୀତିର ଅମୃତ ବରସି। ଆସିଲା ମନେ ଆଶା କଳି, ମରୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ। ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ, ରାଣୀଙ୍କ କେଳେ ନେଲା ଜନ୍ମ। ସାବିତ୍ରୀ ଜଟେ ପୁଣ୍ୟ ଫଳେ, ସେ କନ୍ୟା ଜନମିଲା କୋଳେ। ପିତା ମାତା ଯେ ପାତ୍ର ମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ, ପିତା ମାତା ଯେ ଚିନ୍ତାମଗ୍ନ। ନ ଖୋଜି କନ୍ୟା ପାଇ ବର, ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ, ବାହୁଡ଼ି ଗଲେ ତାଇ ଲାଜ। ସାବିତ୍ରୀଙ୍କର ତେଜ ଜ୍ୟୋତି, ମନରେ ତାଙ୍କ ଦେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା, ଏ ବଡ଼ ପ୍ରମାଦ ହୋଇଲା। ଉପାୟ ନ ପାରିଲେ ଜାଣି
ପ୍ରାସାଦେ ପ୍ରବେଶ ହୋଇଲେ ଏ କାଳେ କରି ବୀଣା ବାଦ୍ୟ ପ୍ରବେଶ ହୋଇଲେ ନାରଦ ତାହାଙ୍କ ପାଦେ ଢାଳି ମୋତି ନମିଲେ ରାଜା ଅଶ୍ୱପତି ସାବିତ୍ରୀ କଲେ ପ୍ରଣିପାତ ନାରଦ ଦିଶିଲେ ଚିନ୍ତିତ କହିଲେ ଶୁଣ ଅଶ୍ୱପତି ଉଚିତ ନୁହେଁ ତୁମ ନୀତି ଏହି ଯେ ବିଧିର ବିଧାନ ଦେବାକୁ ହେବ କନ୍ୟାଦାନ ତୁରନ୍ତ ଦାନ ମହାପୁଣ୍ୟ ହୁଅ ହେ ରାଜା ସାବଧାନ କହିଲେ ରାଜ ଯୋଡ଼ି ହାତ ମୁନିଙ୍କୁ ସକଳ ବୃତ୍ତାନ୍ତ ସାବିତ୍ରୀ ଇଚ୍ଛା ଜାଣିବାକୁ ନାରଦ ଚାହିଁଲେ ତାହାକୁ ସାବିତ୍ରୀ ହୋଇ ମଥାନତ ତତ୍କ୍ଷଣେ ଦେଲେ ନିଜ ମତ ନିମିଷ ମାତ୍ର ହୋଇ ସ୍ଥିର ବିବ୍ରତ ହେଲେ ମୁନିବର କହିଲେ ପତି ନାହୁ ବରି ନିଜ ଦୁର୍ଭାଗ୍ୟ ଅଛୁପରି ଏବେ ବି ଅଛି ପ୍ରତିକାର ସେ କଥା ମନୁ କର ଦୂର ନୋହିଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ ସକଳ ସିରି ହରାଇବୁ ନିଶ୍ଚୟ ବିଧବା ହୋଇବୁ ଶୁଣି ଚକିତ ଅଶ୍ୱପତି ମୁନିଙ୍କୁ କରିଲେ ମିନତି ଫିଟାଇ କୁହ ହେ ମହର୍ଷି ତୁମେ ତ ତିନି କାଳ ଦର୍ଶୀ କିଏ ଯେ ଅଟେ ସେ ଯୁବକ କି ପ୍ରତିକାରେ ଜୀବ ଦୁଃଖ ନାରଦ କହିଲେ ବୁଝାଇ ଶୁଣ ହେ ରାଜା ମନ ଦେଇ ସାଲ୍ପ ଦେଶର ରାଜା ସେହି ଦ୍ୟୁମତ ସେନ ନାମ କହି ରାଣୀଙ୍କ ନାମ ମାଳବିକା କରମ ବାମ ଭାଗ୍ୟବଙ୍କା ସେ ରାଜା ଚକ୍ଷୁ ହରାଇଲେ ରାଜ୍ୟରୁ ବିତାଡ଼ିତ ହେଲେ ପୁତ୍ରର ନାମ ସତ୍ୟବାନ କେବଳେ ପୁଣି ଚିତ୍ରସେନ ସର୍ବଲକ୍ଷଣେ ସୁପୁରୁଷ ମାତ୍ର ଯେ ସେ ଅଳ୍ପାୟୁଷ ଆଜିଠୁ ମାତ୍ର 1 ବର୍ଷ ରହିଛି ତାହାର ଆୟୁଷ ଯେବେ ଯିବ ପୁରୀ କି ହେବ
राजांक मथा गला घूरी झियो को कहिले से धरी जानो जानो तो सिंदूर देखिबी नाही लिभिबार एथिकु कर प्रतिकार सिद्धांत कर अन्य बर नारद मुनिंकु सावित्री कहिले सुन मो निष्पत्ति मनरे जहांकु बरिछि तांकु मो स्वामी विचारिछि मात्र दो चारुणी मो हेबी भले विधवा पछे हेबी मोही असती केबे हेबी नाही सावित्री वाक्य सुनी जति होइले आनंदित अति जगते रहु सती ख्याति सुन हे राजा अश्वपति अन्यरे नवरामति सावित्री संगे सत्यवान करबी योजना गले दूर होई शुभ लग्नरे आनंदरे सत्यवानंक संगतरे सावित्रींकर हस्तकंठी पड़ेला धर्म साक्षी रखी बिताई सावित्री संगे सत्यवान गुरुजनों को प्राण मिले वन पथरे चढ़ी गले सासु ससुर सेवा करी स्वामी संगते सुकुमारी आनंदे दिन बिताइले स्नेह प्रेम रे बुड़ी गले एमिति किछि दिन शेष समय आसिहेला नारद जहा कहिथिले सावित्री मने रखिथिले रहिला चारि दिन मृत्यु लभिवे सत्यवान सती प्रभु साहा विपदे बंधु चौबाहा सूर्य चंद्रमा नवग्रह मागंती
জ্যেষ্ঠ অমাবাস্যা সাবিত্রী মুখে নাহি ভাষা কুঠার হস্তে সত্যবান কহিলে বনে জীবি জান সংগ্রহ কলে কাঠ ভর চলিবা সিনা এ সংসার কহিলে সাবিত্রী বুঝাই একাকী আজি যাও নাহি আদেশ কর এ দাসীরে ଯିବାକୁ ତମ ସଙ୍ଗତରେ ହସି କହିଲେ ସତ୍ୟବାନ ବଡ଼ ଦୁର୍ଗମ ଘୋର ବନ ଉପାସେ ତୁମେ ଅଛ ରହି ଯିବାକୁ ତୁମ ଶକ୍ତି ନାହିଁ କହିଲେ ସାବିତ୍ରୀ ବୁଝାଇ ତୁମେ ଶରୀର ମୁଜେ ଛାଇ ଶରୀର ମଧ୍ୟରେ ଶକ୍ତି ଥାଏ ଛାଇ ତା ସାଥେ ସାଥେ ଯାଏ ନୀରବ ହେଲେ ସତ୍ୟବାନ ମୌନ ସମ୍ମତି ଲକ୍ଷଣ ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ କଲେ ସାଥୀ ହୋଇ ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ କାଠ ହାଣିବା ସାରି ନାହିଁ ଆସିଲେ ବୃକ୍ଷରୁ ଓହ୍ଲାଇ କହିଲେ ଶୁଣ ପ୍ରାଣ ସାହି ମଥା ମୋ ଦେଉଛି ଘୁରାଇ ଦିଶୁଛି ସବୁ ଅନ୍ଧକାର ଚାଲିବା ଶକ୍ତି ନାହିଁ ମୋର ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ ଭୂମିରେ ପାରିଲେ ପଣତ ସ୍ୱାମୀଙ୍କ ମଥା କୋଳେ ରଖି ବସି ନିମିଷେ ଗଲେ ସମୁଖୀ ସହଜେ ଘର ବନ ସେହି ସାହା ଭରସା ନାହିଁ କେହି ହେବ କି ମୁନି ବାକ୍ୟ ସତ୍ୟ ହେବ କି ଶୂନ୍ୟ ଏ ସୀମନ୍ତ ତେ କାଳେ ପୁଣି ସତ୍ୟବାନ ନୀରବେ ମୁଦିଲେ ନୟନ ଡାକିଲେ ନ ଦେଲେ ଉତ୍ତର ନାହିଁ ଲକ୍ଷଣ ଜୀବନର ସାବିତ୍ରୀ କରିଲେ ରୋଦନ କମ୍ପିଲା ବିଜନ କାନନ ସ୍ୱାମୀଙ୍କ ଗୁଣ ନ ବାହୁନି ଡାକିଲେ ରଖ ଚକ୍ରପାଣି ଏ କାଳେ ଦେବ ମୂର୍ତ୍ତିଟିଏ ହୋଇଲେ ଉଭା ଛାୟା ପ୍ରାୟେ ଚକିତେ ସାବିତ୍ରୀ ଚାହିଁଲେ କିଏ ସେ ବୋଲି ପଚାରିଲେ କହିଲେ ଜ୍ୟୋତିର୍ମୟ ମୂର୍ତ୍ତି ମୁଁ ଅଟେ ନିଜେ ଜନ୍ତୁପତି ଯମ ମୁଁ ମୃତ୍ୟୁର ଦେବତା ଅସଂଖ୍ୟ
ସାବିତ୍ରୀ କହିଲେ ଗୋସାଇଁ ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ ସତୀ ନାରୀ ମୁଁ ପତିବ୍ରତା ନାହିଁ ମୋ ଆଉ ଅନ୍ୟ ରାସ୍ତା ତୁମେ ତ ନିଜେ ଧର୍ମରାଜ ଏତିକି କଥା ମନେ ହେଜ ଯମ କହିଲେ ଶୁଣ ସତୀ ସନ୍ତୁଷ୍ଟ ହେଲି ତୁମ ପ୍ରତି ସତ୍ୟବାନର ତ୍ରାଣ ବିନା ଯେ ବର ମାଗ ହେବ କ୍ଷୀଣା ସାବିତ୍ରୀ ମାଗିନେଲେ ବର ଅନ୍ଧ ଅଟନ୍ତି ମୋ ଶ୍ୱଶୁର ଲଭନ୍ତୁ ଦୃଷ୍ଟି ଶକ୍ତି ସେହି ଲାଗୁଛି ଏହି ବର ମୋହି ତଥାସ୍ତୁ କହି ଯମ ଧୀରେ ଚଢ଼ିଲେ ମଇଁଷି ପିଠିରେ ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡ଼ୁ ନାହିଁ କହିଲେ ଯମ ଦେଲି ବର ପୁଣି କିମ୍ବା ସାଇ ପିଛା କର ସାବିତ୍ରୀ କହିଲେ ଗୋସାଇଁ କି ପୁଣ୍ୟ କରିଥିଲି ମୁହିଁ ଦେଖିଲି ତୁମକୁ ନୟନେ ଧନ୍ୟ ହୋଇଲି ଏ ଜୀବନେ ତୁମକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁ ନାହିଁ ସେ ପାଇଁ ଚାଲିଛି ମୁଁ ପଛେ ଦୋଷ ଦେଉଛ ମୋତେ ମିଛେ ଶୁଣି ଆନନ୍ଦେ ଯମଦେବ କହିଲେ ଆନ ବର ମାଗ ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ କ୍ଷୀଣା ସାବିତ୍ରୀ କହିଲେ ହେ ଦେବ ଶ୍ୱଶୁରଙ୍କ ହେଉ ରାଜ୍ୟଲାଭ ତଥାସ୍ତୁ କହି ଯମ ଗଲେ ସାବିତ୍ରୀ ପୁଣି ପିଛା କଲେ ପଛକୁ ପୁଣି ଚାହିଁ ଯମ କହିଲେ ବଡ଼ ବିଷମ ଦେଲି ତୁମକୁ ବେନି ବର କାହିଁକି ପୁଣି ପିଛା କର ବିନୟେ କହିଲେ ସାବିତ୍ରୀ ତୁମେ ଯେ ନ୍ୟାୟବନ୍ତ ଅତି ନ୍ୟାୟ ତ ଦେଲ ନାହିଁ ମୋତେ ତୁମକୁ ଛାଡ଼ିବି କେମନ୍ତେ ଶ୍ୱଶୁର ସିନା ହେବେ ସୁଖୀ ପିତା ଯେ ମୋର ବଡ଼ ଦୁଃଖୀ ଦୁହିତା ଦୁଇ କୂଳେ ହିତା ସେ ପାଇଁ ମୋର ବଡ଼ ଚିନ୍ତା ତାଙ୍କ ଏ ତାର ସତ ପୁତ୍ର ଜନ୍ମି ରଖନ୍ତୁ ବଂଶ ଗୋତ୍ର ମାଗୁଛି ଏହି
ভিক্ষা তথাস্তু কহি যম গলে সাবিত্রী ন ছাড়ন্তি ভলে পুনি চালিলে পছে পছে ছায়া যেমিতি কায়া সাথে পছকু চাহি যম রাজা কহিলে এবে যা ফেরি যা সতীত্ব বলে এতে পথ আসিল তুমে এহা সত্য এপারি শেষ সীমা এহি তুমে হেল মর দেহি সেপারি সীমা ছুঁইবাকু কেহি যে না দেবে তুমাকু এঠারু হেবি অন্তর্ধান সেপারি অটে মহাশূন্য পাইব নাহি আউ মতে ফেরি যা সতী নিজ পথে সাবিত্রী কহিলে ঠাকুরে কি লাভ এহি জীবনারে বুঝে না এ পারি সে পারি কাহিকি অবা জীবি ফেরি সূর্যঙ্ক পুত্র তুমে নিজে দিও হে জাড়ি তুম তেজে নহেলে হইব প্রখট আনিল তুমে এতে বাট গোটিকু গোটি বর দেই মায়ারে আনিল কঢ়াই অবলা প্রতি অবিচার মুহে কা উচিত ব্যবহার শুনি বিচার কলে যম এ কথা হেলানি বিষম কহিলে শুণ নারী বর চতুর্থ বর মাগি পার সত্যবানর প্রাণ বিনা যাহা মাগিব হেব ঘেনা ଆଉ ମୁଁ କିଛି ନ ଶୁଣିବି ତୁରନ୍ତ ମାଗ ଚାଲି ଯିବି ଯମ ଯେ ହେଲେ ତରବର ସାବିତ୍ରୀ ମାଗି ଦେଲେ ବର ସ୍ୱାମୀଙ୍କ ସତୀ ମୋର ହୁଅନ୍ତୁ ଶହେଟି କୁମର ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗ
ଯଶର ଜୀବ ତେବେ ସ୍ୱାମୀଙ୍କ ଏତି ଅରୁ ମୋର ଜନ୍ମ ନେବେ ଶହେ କୁମାର ଏ ବର ତୁମେ ତ ଦେଇଛ ସ୍ୱାମୀଙ୍କ ପ୍ରାଣ ନେଉଅଛ ମୁଁ ଯେ ଅଟଇ ସତୀ ନାରୀ ସମ୍ଭବ ହୋଇବ କିପରି ବରିବି କିବା ଆନପତି ଉତ୍ତର ଦିଅ ଜନ୍ତୁପତି ଯମ ଯେ ହୋଇଲେ ଚକିତ କେମିତି ହାରିବେ ସେ ସତ୍ୟ ସେହି ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀଙ୍କୁ ଚାହିଁ ତୁମର ଜୟ ଅଛି ହୋଇ ତୁମର ସତୀତ୍ୱ ବଳରେ ଜିତିଲ ଏ ମହିତଳରେ ବିଷ୍ଣୁ ଯେମିତି ମାୟା ବଳେ ମୋହିତ କରନ୍ତି ସକଳେ ସେମିତି ସତୀତ୍ୱ ମାୟାରେ ମୋହିତ ହେଲି ତୁମଠାରେ ପରୋକ୍ଷେ ସତ୍ୟବାନ ପ୍ରାଣ ତୁମେ ତ ମାଗି ନେଲ ଜାଣ ମୁଁ ଯେ ନିଷ୍ଠୁର କାର ଯମ ଲଙ୍ଘିଲି ବିଧିର ନିୟମ ତୁମର ସତୀତ୍ୱକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ ଖୋଲିଲି ଚର୍ମ ଭାସ ମୋର ଦୀଘାଲୁ ବୋଲି ଦେଲି ପର ନିଦ୍ରାରୁ ଯେମିତି ଉଠନ୍ତି ଉଠି ବସିବେ ତୁମ ପତି ସତ୍ୟବାନଙ୍କ ମାର ଦେହି ପ୍ରାଣ ଭରିବ ପୁନରାୟ ସେ ସ୍ଥାନେ ଯା ଦେଗେ ଛାଡ଼ି ସ୍ୱାମୀଙ୍କୁ ନିର କୋଡ଼େ ତୋଳି ସତୀ ପତ୍ନୀର ପାରସାରେ ରୂପିବ